ହାଏ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଅଛି କାହିଁକିନା ଏତେ ଦିନ ହେଲା ଭିଡ଼ିଓ ପୋଷ୍ଟ କରିଥିଲି କିନ୍ତୁ କୌଣସି ଭିଡ଼ିଓରେ 1KV ଧରିନଥିଲା। ତ ଆଜି ଗୋଟେ ଭିଡ଼ିଓରେ 1KV ଚାଲିଯାଇଛି। ଆପଣମାନେ ଏମିତି ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମିଳିଲେ ମୁଁ ଆଉ କିଛି କରିପାରିବି, କିଛି ଆଗକୁ ନୂଆ ନୂଆ ଜିନିଷ କରିପାରିବି। ଆପଣମାନେ ଏମିତି ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ ମିଳିଲେ ମୁଁ ଆଉ କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଚେଷ୍ଟା କରିବି, ନୂଆ ଭିଡ଼ିଓ କିଛି ଆଣିବା ପାଇଁ। ଆପଣମାନେ ପ୍ଲିଜ୍ ଏମିତି ସପୋର୍ଟ କରନ୍ତୁ, ବହୁତ ଖୁସି। ଏତେ ଯାହା ବି ମୋର କୌଣସି ଭିଡ଼ିଓ 1K ଯାଇଥିଲାନି, ଆପଣମାନଙ୍କ ସପୋର୍ଟ ମିଳିଲା ଯୋଗୁଁ ମୋର ଆଜି ଗୋଟେ ଭିଡ଼ିଓ 1K ଯାଇଛି। ସେହି ମାତ୍ରାରେ ମୋତେ ସପୋର୍ଟ କରନ୍ତୁ।